ଟ୍ୟୁସନ୍ ସାର୍ ଏମିତି ଟ୍ୟୁସନ୍ ଯାଇଥିଲି ବେଳେ ଖରାପ ବ୍ୟବହାର କରୁଛି କହିଲେ ଆଉ ପାଠ ଭଲ କରି ପଢ଼େଇ ଦେବି ଟେନ୍ଥ କ୍ଲାସ୍ଟା ଆଉ ଯଦି ଘରେ କହିବୁ ହେଲେ ଫେଲ୍ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଏହାର ଯଥାର୍ଥ ପ୍ରାୟତଃ ସମସ୍ତେ ଜାଣନ୍ତି କିନ୍ତୁ ବର୍ତ୍ତମାନ ସମୟରେ କିଛି ଶିକ୍ଷକ ନିଜର ପଦ ମର୍ଯ୍ୟାଦା ଭୁଲି ରାକ୍ଷସ ପାଲଟି ଯାଉଛନ୍ତି ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଠାକୁରମୁଣ୍ଡା ବ୍ଲକ ଖଣ୍ଡ ବନ୍ଧ ପଞ୍ଚାୟତ ଅନ୍ତର୍ଗତ ପୁରୁଣାପାଣି ଗ୍ରାମରେ ସୂଚନା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଖଣ୍ଡବନ୍ଧ ପଞ୍ଚାୟତ ଅନ୍ତର୍ଗତ ପୁରୁଣାପାଣି ଗ୍ରାମର ଶିକ୍ଷକ ରବୀନ୍ଦ୍ର କୁମାର ମହାନ୍ତ କେନ୍ଦୁଝଣୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଡ଼ିବିଲ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରନ୍ତି ସମୟକ୍ରମେ ସେ ନିଜ ଘର ପୁରୁଣାପାଣିରେ କିଛି ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ କରିଥିଲେ ଟ୍ୟୁସନ୍ ବ୍ୟବସାୟ କେନ୍ଦୁଝଣୀ ସ୍ଥିତ ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପଢ଼ୁଥିବା ସେହି ପୁରୁଣାପାଣି ଗ୍ରାମର ଜଣେ ନାବାଳିକା ଛାତ୍ରୀ ରବୀନ୍ଦ୍ର ଘରକୁ ଟ୍ୟୁସନ୍ ଆସୁଥିଲା ଆଉ ସେହି ନିରଳ ସମୟରେ ଶିକ୍ଷକ ରବୀନ୍ଦ୍ର ସେହି ନାବାଳିକାକୁ ବିଭିନ୍ନ ପ୍ରଲୋଭନରେ ପ୍ରଭାବିତ କରିବା ପାଇଁ ଉଦ୍ୟମ କରିବା ସହିତ ଆବଶ୍ୟକ ସ୍ଥଳେ ଧମକଚମକ ଦେଇ ଦୁଷ୍କର୍ମ କରିଥିବା ନେଇ ନାବାଳିକା ଜଣକ ଅଭିଯୋଗ କରିଛନ୍ତି ଟ୍ୟୁସନ୍ ଯାଇଥିଲି ଆଉ ପାଠ ପଢ଼ା ହେଲା ତାପରେ ପାଠ ବି ବୁଝେଇ ଦେଇନି ତାପରେ ବୁଝେଇ ଦେଇ ସାରିକିନା ତାପରେ ପଳେଇ ଆସିଥିଲି ବେଳେ ଷ୍ଟଲ୍ଟାରେ ଟାଣି ଦେନି ବେଳେ ପଡ଼ିଦେଲି ବେଳେ ବେକଟା ଇଏ ହେଇଗଲା ତାପରେ ସେମିତି ଖରାପ ବ୍ୟବହାର କରିନି ଆଉ ତ ତାପରେ ତୁମେ ଟ୍ୟୁସନ୍ ଯାଇଛ କି ନାହିଁ ଆଜ୍ଞା ହଁ ତାପରେ ଟ୍ୟୁସନ୍ ଗଲା ପରେ ସେ ବାରମ୍ବାର କ'ଣ ସିଏ ସେରକମ କାମ କରୁଥିଲା ଆଜ୍ଞା ତୁମେ ବିରୋଧ କରିଥିଲ ନା ନାହିଁ କହିଲେ ଆଉ ପାଠ ଭଲ କରି ପଢ଼େଇ ଦେବି ଟେନ୍ଥ କ୍ଲାସ୍ଟା ଆଉ ଯଦି ଘରେ କହିବୁ ହେଲେ ଫେଲ୍ କରିଦେବି କହିଛନ୍ତି ଆଉ ତ ସେ ସାର୍ଙ୍କ ନାଁ କ'ଣ ରବୀନ୍ଦ୍ର କୁମାର ମହାନ୍ତ ସେ କେଉଁ ସ୍କୁଲ ଅଛନ୍ତି ଜଡ଼ବିଲା ସ୍କୁଲ ତ ତାଙ୍କ ଘର କେଉଁଠି ପୁରୁଣାପାଣି ସେଇ ଆପଣଙ୍କ ଘର ପାଖାପାଖି ତାଙ୍କ ଘର ଆଜ୍ଞା ନାବାଳିକାଙ୍କ ଅଭିଯୋଗ ଅନୁଯାୟୀ ସେହି ଦିନଠାରୁ ରବୀନ୍ଦ୍ର ବିଭିନ୍ନ ସମୟରେ ସେ ନାବାଳିକାକୁ ଦୁଷ୍କର୍ମ କରୁଥିବାରୁ ନାବାଳିକା ଜଣକ ବର୍ତ୍ତମାନ ଗର୍ଭବତୀ ଥିବା ନେଇ ସୂଚନା ଦେଇଛନ୍ତି ତେବେ ଶନିବାର ନାବାଳିକାକୁ ନ୍ୟାୟ ପ୍ରଦାନ ନିମନ୍ତେ ନାବାଳିକାଙ୍କ ମା ଏବଂ ନିଜେ ପୀଡ଼ିତା ନାବାଳିକା ଠାକୁରମୁଣ୍ଡା ଥାନାରେ ପହଞ୍ଚିଥିବା ଜଣାପଡ଼ିଛି ତେବେ ରବୀନ୍ଦ୍ର ଶିକ୍ଷକ ହୋଇ କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହୋଇ ରାକ୍ଷସ ପାଲଟି ଯାଇ ଦୁଷ୍କର୍ମ କରି ଗୋଟିଏ ନାବାଳିକା ଛାତ୍ରୀକୁ ଗର୍ଭବତୀ କରିଥିବାରୁ ଶିକ୍ଷକ ରବୀନ୍ଦ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ଜୋର ଧରିଥିବା ବେଳେ ପୀଡ଼ିତା ଛାତ୍ରୀଙ୍କୁ ତୁରନ୍ତ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହେଉଛି ମୋ ନାଁ ହେଉଛି ମାଳତୀ ମହାନ୍ତ ଘର ପୁରୁଣା ପାଣି ମୋ ସ୍ୱାମୀ ନାଁ ହେଉଛି ଲବଘନ ମହାନ୍ତ ଘଟଣା ବାବଦରେ କହିଲେ ଆମର ପାଠ ପଢ଼େଇବାର ସୁବିଧା ସେମିତି ନାହିଁ ସେଠି ସବୁ ଛୁଆ ଟ୍ୟୁସନ୍ ଯାଆନ୍ତି ମୋ ଛୁଆ ବି ଟ୍ୟୁସନ୍ ଯାଇ ଆଉ ଛୁଆ କିଛି ସେମିତି କହିଲା ନାହିଁ ମୁଁ ତ ରାତି ପାଇଲେ କାମ ଦାମ କରିକି ଯାଇ ଆଉ ଛୁଆକୁ ପଚାରିଲା ବେଳକୁ କାହିଁ କିଛି ନାହିଁ ତୋତେ କ'ଣ ଖରାପ ବ୍ୟବହାର କରନ୍ତି ନା କିଛି କୁହେ ନାହିଁ ତାପରେ ସମସ୍ତେ ଲୋକ ବାହାର ଆଡ଼ୁ ପ୍ରେସର ଆସିଲା ପଚାରିଲା ବେଳେ ଛୁଆ କାନ୍ଦିଲା କିଏ କଲା ତୋତେ ଏମିତି ମା ନା ଟ୍ୟୁସନ୍ ସାର୍ କହିଲେ ଟ୍ୟୁସନ୍ ସାର୍ ନାଁ ହେଉଛି ରବୀନ୍ଦ୍ର ମହାନ୍ତ ଜଡ଼ବିଲ ହାଇସ୍କୁଲ ପୁରୁଣାପାଣି ଛୁଆ କହିଲା ମା ମୁଁ ଟ୍ୟୁସନ୍ ଯାଇଥିଲି ବେଳେ ଆଉ ପାଠ ପଢ଼େଇ ଦେଲେ ବହୁତ ବୁଝେଇଲେ ଷ୍ଟଲ୍ଟାରେ ଟାଣିଦେଲେ ଯେ ବେକଟା ମୁଡ଼ି ହେଲା ମେତି ଲାଗିଲା
आ से बिछणारे मत माड़ी बसले से बिछणारे मत प्रेम कले मु कांदिली हेले छाड़िले नाही मत छाड़िले नाही आ मुहटारे धरले तापरे आ कांदी की बाहर ली पुछी पुछा हली पाठ पढ़ली पड़े आसली तू मत पिटबू बोली मु तते कहली नाही तो से मास्टर से जो झियो कोन कहला से गोटे दिन से खराब काम कर दिला ना से ता परे भी से बारंबार कर बारंबार भी करी छी आ से तो मु पिटबी बोली डरे किछि कहला नै आ तो बथन अपन जानबे पहिले केते मासर गरो होती झियो मु तो सार नैथिली करंजिया करंजिया नैथिली दीदी कहले कोन तार तो मालिक नै मु कोन ताको अल्ट्रासाउंड करबी कोन केमथि जानबी हो मु देखला मात्र तो मते लागु छी 7 8 मास हेइ गलानी केते हम झोर केते वर्ष होई छी 15 वर्ष पूरी की सुड़ चली छी तो आपन को माने कोन दाबी रखिबे मो झियो जेंती भोगु छी से भी सेंती भोगिबो आ तार भविष्यत गला माने ता भी जाऊ आ तो आपन नै जाऊ तो सर ए बाबत रे आपन थाना रे लिखित अभिजो कलेन सर करि जेंती हां हो ठीक धन्यवाद मयूर भंजरु घासीराम बेहरा को रिपोर्ट संघर्ष टीवी।